अवहेलित अवस्था ने दक्षिण काली माँ कर शक्तिपीठ माँ कर महिमा जितकी अच्छे मंदिर के तानु सेतकी अनदेखा करा जाउछे। हजार हजार बच्चर पुरना मंदिर इतिहास मायर थी मिसबा के बयलानो देखुनी रिपोर्ट। माँ कर करुणा जितकी माँ कर पीठ सेतकी अवहेला अवहेलित सौ बच्चर पुरना शक्तिपीठ कीर्तिराजी रक्षा करवा के बार बार गुहारी केभे पड़वा प्रशासन रो नजर आय छे उछे उकियार तिहार दिवाली सबु जगा ने मां काली को पूजा करा जाउ छे। हेले संबलपुर जिला जुजमुरा ब्लॉक टांपर गढ़थी अवहेलित अवस्था ने सौ सौ बच्चर पुरना मां कर शक्तिपीठ मां कर महिमा जितकी तानु एतका अवहेलित अवस्था ने अछन मां बहुत पुरना ऐतिह्य कीर्ति थिबार मां करी मंदिर धीरे धीरे इतिहास नु मिटबा के बयलान। 600 बछर तले कुटासिंगा पहाड़ तलु मां भारी थिले से समय नु आयस तक पूजा पाई आउछन। मंदिर बनाबार शैली बे आकर्षणीय हितबार बिल की उच्चता 40 फुट आर मुखशाला 15 फुट रही छे। मंदिरे व्यवहार हितबार ईटा मध्य जुगर बोली केना जना पड़ी छे। देखा रखा अभाव नु मंदिर रो सौंदर्य नष्ट हेबार संगे धीरे धीरे तार इतिहास बिल नष्ट हेबा के लागुछे। ଏଇଟା ମା ଦକ୍ଷିଣ କାଳୀ ମନ୍ଦିର ଆଉ ଇଏ ବହୁତ ପୁରୁଣା ମନ୍ଦିର 600 ବର୍ଷ ପୁରୁଣା ବୋଲି ଲୋକଙ୍କ ଶ୍ରୁତିରୁ ଜଣାପଡ଼ସି। ଆଉ ମାଆର ମହିମା ଅନେକ ପ୍ରକାର ଅଛେ। ପ୍ରତିବର୍ଷ ଚୈତ୍ର ମାସରେ ଆଉ ଦଶହରା ମାସରେ ମାଆଙ୍କର ପର୍ବ ହେସି, ନଦିନିଆ ପୂଜା ହେସି। ଶିବରାତ୍ରି ବେଳେ ବାବା ବି ସାଙ୍ଗେ ଅଛନ୍, ଝାଡ଼େଶ୍ୱର ବାବା, ଆଉ ତାଙ୍କର ଶିବରାତ୍ରି ବେଳେ ତାଙ୍କର ସ୍ପେସିଆଲ ପୂଜା ହେଉଛେ, ଶିବରାତ୍ରି ପୂଜନ ହେଉଛେ। ସରକାରଙ୍କର ତରଫରୁ କିଛି ବି ପଦକ୍ଷେପ ନାହିଁ, କିଛି ଉନ୍ନତିର କିଛି ନାହିଁ। ଏଇ ବାବଦରେ ମୁଁ ବହୁତ ଥର ବି ବ୍ଲକରେ ବି କହିଯାଏ, ବିଡ଼ିଓ ଜଣେ ଆଇଥିଲେ ଏଠିକି, ସେ ବି ଦେଖିଲେ ଯେ ଏଇଟା 1800 ଖ୍ରୀଷ୍ଟାବ୍ଦର ମନ୍ଦିର, ମାନେ ଏଇଟାକେ ପ୍ରତ୍ନତତ୍ତ୍ୱ ବିଭାଗକେ ମୁଁ ନିବେଦନ କରୁଛେଁ ଯେ ଯଥାଶୀଘ୍ର ଏଇ ମନ୍ଦିର ପୁନରୁଦ୍ଧାର ହଉ। ମାଆଙ୍କର ପ୍ରତି ତ ମୋର ବହୁତ ବିଶ୍ୱାସ, ତାର ସାଙ୍ଗେ ବି ବହୁତ ଲୋକ ଇନ୍କେ ଆସୁଛନ୍, ଆଉ ମାଆଙ୍କର ଅଶେଷ କରୁଣା ଅଛେ ଲୋକଙ୍କ ପ୍ରତି, ସେ ଗଭୀର ବିଶ୍ୱାସ ଅଛେ ଆମମାନଙ୍କର। ଏ ମନ୍ଦିର ମାନେ ପୁରୁଣା ମନ୍ଦିର ଆମେ ଯାହା ଶୁଣବାରକେ ପାଇଛୁ, ଏଇଟା 600 ବର୍ଷର ମନ୍ଦିର ଏଇଟା, ଆଉ ବହୁତ ଲୋକ ଆସିକରି ଖାଲି ହାତରେ କେହି ନାହିଁ ଫେରି। ମନ୍ଦିର ପାଖେ ଥିବାର ଗୋଟେ ଅସ୍ଥାୟୀ ଘରେ ମା ଦକ୍ଷିଣ କାଳୀ ଆର୍ ଝାଡ଼େଶ୍ୱର ବାବାଙ୍କର ପୂଜା ପାଉଛନ୍। ଫି ବଛ ଦଶହରା ମାସେ ମାଙ୍କର ପୂଜାର୍ଚ୍ଚନା ହେଇଥିସି। ଭକତମାନେ ବଛର ତମାମ ରାଇଜର ଭିନ୍ ଭିନ୍ ଜିଲ୍ଲା ଆର୍ ରାଇଜ ବାହାରୁ ମନ୍ଦିରକେ ଆଇଥିସନ୍। ସିଆଡ଼େ ଅଧାବନା ପୁରୁଣା ମନ୍ଦିର ଦେଖାରଖା ଲାଗି ବହୁତ ଥର ଜିଲ୍ଲା ପ୍ରଶାସନ, ସ୍ଥାନୀୟ ବିଧାୟକ ରୋହିତ ପୂଜାରୀ ଆର୍ ପ୍ରତ୍ନତତ୍ତ୍ୱ ବିଭାଗକେ ଜଣେଇଥିଲେ ବି କିଏ ଶୁଣୁ ନାଇଥିବାର ଅଭିଯୋଗ କରିଛନ୍ ଗାଁ ଲୋକେ। ନାଇଁ ଭାଙ୍ଗି ପାରେ, କେତେ ଲୋକ ଆସି ଭାଙ୍ଗିଲେ ନ ଏନେ କାଣା ଅଛେ ବୋଲିକିରି, ଟୋଟାଲି ନାଇଁ ଭାଙ୍ଗି ପାର, ବହୁତ ଷ୍ଟ୍ରଙ୍ଗ ଅଛେ, ଇ ତାକେ ଟିକେ ଉଦ୍ଧାର କରିବେ ବେଲେ ବେସ୍। ବହୁତ ପୁରୁଣା ମନ୍ଦିର, ତାପରେ ସରକାର ଏତେ କିଛି ଅନୁଦାନ ବି ନାଇଁ ଦେବାର ଆମକୁ, ମନ୍ଦିରକେ କିଛି ଦେଲେ ବେଳେ ତା ରକ୍ଷଣବେକ୍ଷଣ କଲେ ବେଳେ ହେତା, ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ମନ୍ଦିର। ଆଉ ଖର୍ଚ୍ଚ ହେଲା ଜମିଦାର ଯେନ୍ ଦେଇଛନ୍, ଜମି ରାଜାଡ଼ି ଅମଲରୁ ଜମି ଦେଇଛନ୍, ଆମର ତ ଜାଣିନାହିଁ, ହେଟା ଆମର ପିତୃପିତା ବି ଜାଣିନାହିଁ, ସେ ଅମଲରୁ ଏଇଟା ଚାଲି ଆସିଛି ଆଉ ସେଇ ପ୍ରଥାରେ। ଆଉ ଭକତମାନେ ବହୁ ଦୂରୁ ମାଆଙ୍କର ପାଖେ ତାଙ୍କର ଦୁଃଖ ଜଣାବାକେ ଆଇଥିସନ୍। ମାଆଙ୍କୁ ଦୁଃଖ ଜଣାଲେ ତାଙ୍କର ମାନସିକ ପୁରା ହେଇଥିସି ବୋଲି ଭକତମାନଙ୍କର ବିଶ୍ୱାସ ରହିଛି। ହେଲେ ମାଆଙ୍କର ଐତିହ୍ୟ କୀର୍ତ୍ତିରାଜୀର ଦେଖାରଖା ହେଇନି ପାରବାର, ସରକାରୀ ଉପରେ ନଜର ନାଇଁ ଦେଲେ ଆଗକେ ମନ୍ଦିର ପୁରା ଧ୍ୱଂସ ହେଇଯିବା। ସମ୍ବଲପୁରରୁ କ୍ୟାମେରା ପର୍ସନ ରୋହିତ ସିଂଙ୍କ ସାଙ୍ଗେ ମଳୟ ଭୁଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।